ମନେକର ଆମ ପାଖରେ ଏମିତି ଏନ୍ଟା ଟର୍ମ ଅଛି, ଆଉ ମିନ୍ ଦେଇଛି କେତେ ନା ଏମ୍, ମିନ୍ କେତେ ଦେଇଛି ଏମ୍ ଦେଇଛି। ମିନ୍ର ଫର୍ମୁଲା କ'ଣ ଜାଣିଛନ୍ତି? ଏକ୍ସ ୱାନ୍ ପ୍ଲସ୍ ଏକ୍ସ ଟୁ ପ୍ଲସ୍ ଏକ୍ସ ଥ୍ରୀ ଡଟ୍ ଏକ୍ସ ଏନ୍ ଡିଭାଇଡ଼ ବାଇ କ'ଣ ଏନ୍ ଡିଭାଇଡ଼ ନମ୍ବର ଅଫ୍ ଟର୍ମଟା ଡିଭାଇଡ଼ କଲେ ଆମକୁ ମିନ୍ ବାହାରି ପଡ଼ିବ। ଆଚ୍ଛା, ଯେତେ ମିନ୍ ବାହାରିଲା ଏଇ ଯେଉଁ ସମ୍ଟା ଫର୍ମୁଲା ନା, ଏଇ ସମ୍ଟା ଆମେ ଲେଖିପାରିବା, ଏଇ ସମ୍ଟା କେତେ ହେବ? ଏକ୍ସ ୱାନ୍ ପ୍ଲସ୍ ଏକ୍ସ ଟୁ ପ୍ଲସ୍ ଏକ୍ସ ଥ୍ରୀ ଡଟ୍ ଏକ୍ସ ଏନ୍ ଇକ୍ୱାଲ୍ କେତେ ହେବ? ଏମ୍ ଇଣ୍ଟୁ ଏନ୍, କାହିଁକିନା ଏଠୁ ଏମ୍ ଏଠି ଅଛି ଏନ୍, ତାହେଲେ ଏଇଟା ମଲ୍ଟିପ୍ଲାଏ କଲେ କେତେ ଆସିଲା? ଏମ୍ ଇଣ୍ଟୁ ଏନ୍। ଓକେ, ନେକ୍ସଟ ଚେକ୍ କର ଏଠି କେତେ ଅଛି ନା, ଏଇ ଯେଉଁଟା ଅଛି ଏକ୍ସ ୱାନ୍ ପ୍ଲସ୍ ଏକ୍ସ ଟୁ ପ୍ଲସ୍ ଏଇ ଯେଉଁ ସମ୍ଟା ଅଛି, ସମ୍ଟାକୁ ଆମେ ଏମିତି ଲେଖନ୍ତି, ସମେସନ୍ ଅଫ୍, ଏମିତି ଲେଖନ୍ତି। କ'ଣ ଲେଖନ୍ତି? ଦେଖ ଆଉଥରେ ଲେଖିଦେଉଛି, ସମେସନ୍ ଅଫ୍ ଏକ୍ସ ଆଇ, ହେଲା, ସମେସନ୍ ଅଫ୍ ଏକ୍ସ ଆଇ, ଏଇଟା ଏକ୍ସ ଆଇ ଆଇ ଇକ୍ୱାଲ୍ ଟୁ କେତେ ଲେଖା ହେଇଛି? ୱାନ୍ ଟୁ ଏନ୍। ତା ଅର୍ଥ କ'ଣ ନା, ଏଇ ଯେଉଁ ଆଇର ଭ୍ୟାଲୁଟାକୁ ଆମେ ୱାନ୍ ଠାରୁ ଷ୍ଟାର୍ଟ କରି ଏନ୍ ପର୍ଯ୍ୟନ୍ତ ପକେଇବାକୁ ଯିବା, ମାନେ ଏକ୍ସ ୱାନ୍ ପ୍ଲସ୍ ଏକ୍ସ ଟୁ ପ୍ଲସ୍ ଏକ୍ସ ଥ୍ରୀ ପ୍ଲସ୍ ଏକ୍ସ ଫୋର୍ ଡଟ୍ ଏକ୍ସ ଏନ୍, ଏମିତି ମିଶା, ଏଇଟା ଏମିତି ଲେଖାଯାଏ। ଆଚ୍ଛା, କେହି ଏମିତି ଏଇ ୱାନ୍ ୱାନ୍ ଟୁ ଏନ୍ ଏମିତି ଲେଖନ୍ତିନି, ଡାଇରେକ୍ଟ ଲେଖିଦିଅନ୍ତି କ'ଣ ନା, ଏଇଟା ନର୍ମାଲି ଏମିତି ଲେଖିଦିଅନ୍ତି, ସମେସନ୍ ଅଫ୍ ଏକ୍ସ ଆଇ ଇକ୍ୱାଲ୍ କେତେ ଏମ୍ ଏନ୍, ଇକ୍ୱାଲ୍ ଏମ୍ ଏନ୍ କାହିଁ ବାହାରିଛି ନା, ଏଠି ଯେହେତୁ ଏନ୍ ଡିଭାଇଡ଼ ହେଇଥିଲା, ଏଠି ତା'ର ମିନ୍ଟା ଏମ୍ ଥିଲା, ଏମ୍ ଏନ୍ ମଲ୍ଟିପ୍ଲାଏ ହେଇକି ଏଠି ଏମ୍ ଏନ୍ ହେଇଛି, ହେଲା, ତାହେଲେ ଏଇଟା ଫର୍ମୁଲା ହେଲେ। ଆଚ୍ଛା, ଯଦି ଫ୍ରିକ୍ୱେନ୍ସି ଦିବ, ଫ୍ରିକ୍ୱେନ୍ସି ଯଦି ଦେଇଥିବ, ସେଠାରେ ମିନ୍ କିନ୍ତୁ ବାହାରିବ ନା, ସମେସନ୍ ଏଫ୍ ଆଇ ଏକ୍ସ ଆଇ ବାଇ ଏନ୍, ତୁମେ ନର୍ମାଲ୍ ଫର୍ମୁଲା ୟୁଜ୍ କର, ସମେସନ୍ ଏଫ୍ ଏକ୍ସ କ'ଣ ୟୁଜ୍ କର, ସମେସନ୍ ଏଫ୍ ଏକ୍ସ ଡିଭାଇଡ଼ ବାଇ ସମେସନ୍ ଏଫ୍, ଏଇଟା ବ୍ୟବହାର କ'ଣ ନାହିଁ, ତେଣୁ ସମେସନ୍ ଏଫ୍ ଏକ୍ସ ମାନେ କ'ଣ ନା, ଫ୍ରିକ୍ୱେନ୍ସି ଇନ୍ ଟୁ ଅବଜରଭେସନ୍, ଆଉ ସମେସନ୍ ଏଫ୍ର ମିନିଂ କ'ଣ ନା, ହେଉଛି ନମ୍ବର ଅଫ୍ ଟର୍ମ, କେତେଟା ଟର୍ମ ସୁ ମାନେ ନମ୍ବରଟା କେତେଟା ଅଛି, ନାଇଁ ଅବଜରଭେସନ୍ କେତେଟା ଅଛି, ତାହେଲେ ସେ ନମ୍ବର ଅଫ୍ ଟର୍ମ ଦାଟ୍ ଇଜ୍ ଇକ୍ୱାଲ୍ ଟୁ ଏନ୍, ଏଠି ଏନ୍ ଲେଖା ହେଇଛି। ଆଚ୍ଛା, ଯଦି ସେଇଟା ମିନ୍ ହେଲା, ତାହେଲେ ମିନ୍ଟି ଆମେ ଏମ୍ ନେଉଛନ୍ତି, ତାହେଲେ ବର୍ତ୍ତମାନ ଏଇ ସମେସନ୍ ଏଫ୍ ଆଇ ଏକ୍ସ ଆଇର ଭ୍ୟାଲୁ କେତେ ହେଇଗଲା? ଏନ୍ ଇଣ୍ଟୁ ଏମ୍, ତାହେଲେ ଆର ଭ୍ୟାଲୁ ହେଲା ଏନ୍ ଇଣ୍ଟୁ ଏମ୍, ଆଉ ବା ନର୍ମାଲି ଆମେ ଲେଖନ୍ତି ସମେସନ୍ ଏଫ୍ ଏକ୍ସର ଭ୍ୟାଲୁ ହେଉଛି ଏମ୍ ଏନ୍। ଓକେ, ଆଚ୍ଛା, ଏପଟେ ଦେଖ ମୁଁ ଲେଖିଦେଇଛି, ଯଦି ଲେଖା ହେଇଛି ସମେସନ୍ ଏକ୍ସ ଆଇ ମାଇନସ୍ ଟୁ, ଏଠି ଦେଇଦେଇଛି ମିନ୍ ଇକ୍ୱାଲ୍ ଟୁ ଏମ୍, ନମ୍ବର ଟର୍ମ ଇକ୍ୱାଲ୍ ଟୁ ଏନ୍, ମୁଁ ଦେଇଦେଇଛି, ତାହେଲେ ଏକ୍ସ ଆଇ ମାଇନସ୍ ଟୁ ମାନେ ଆକ୍ୱାରିଟି ଆମେ ଖୋଲିକି ଦେଖିବା କ'ଣ ଆସୁଛି, ତାପରେ ଡାଇରେକ୍ଟ ଫର୍ମୁଲା ଆମେ ତିଆରି କରିଦେବା। ଏକ୍ସ ଆଇ ମାଇନସ୍ ଟୁ ମାନେ ଏକ୍ସ ୱାନ୍, ଏକ୍ସ ଆଇ ମାଇନସ୍ ଟୁ ଲେଖାହେଇଛି ମାନେ ଲେଖାଯିବ କେତେ? ଏକ୍ସ ୱାନ୍ ମାଇନସ୍ ଟୁ ପ୍ଲସ୍ ଏକ୍ସ ଟୁ ମାଇନସ୍ ଟୁ ପ୍ଲସ୍ ଏକ୍ସ ଥ୍ରୀ ମାଇନସ୍ ଥ୍ରୀ ଡଟ୍ ଏକ୍ସ ଏନ୍ ମାଇନସ୍ ଟୁ, କାରଣ ଏଠି ଆଇ ଏଠି ଏଠି ଲେଖିନି ବାଉଣ୍ଡେଡ଼ ପଏଣ୍ଟ, ଏମିତି ମାନେ ପର୍ଟିକୁଲାର ଲେଖିବା କଥା କେତେ, ବାଉଣ୍ଡେଡ଼ ପଏଣ୍ଟ ଆଇ ଇକ୍ୱାଲ୍ ଟୁ ୱାନ୍ ଟୁ ଏନ୍, ଏମିତି ଲେଖିବା କଥା, କିନ୍ତୁ ଲେଖିନି ଏଠି, ନର୍ମାଲ ଲେଖନ୍ତିନି, ଲେଖିବାଟା ହେଉଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ନ ଲେଖିଲେ ଆମେ ୱାନ୍ ଟୁ ଏନ୍ ପର୍ଯ୍ୟନ୍ତ ନର୍ମାଲ ଆଡ଼୍ କରି ଲେଖିଦିଅନ୍ତି। ଆଚ୍ଛା, ତାହେଲେ ଏକ୍ସ ୱାନ୍ ଏଠି ଦେଖ, ଏକ୍ସ ୱାନ୍ ମାଇନସ୍ ଟୁ, ଏକ୍ସ ଟୁ ମାଇନସ୍ ଥ୍ରୀ, ଏକ୍ସ ଥ୍ରୀ ମାଇନସ୍ ଥ୍ରୀ, ଏମିତି ଏକ୍ସ ଏନ୍ ମାଇନସ୍ ଟୁ, ଯଦି ଏଇଟାକୁ ସାଇଜ୍ କରିଦେବ ନା, ଏକ୍ସ ୱାନ୍ ଏକ୍ସ ଟୁ ଏକ୍ସ ଥ୍ରୀ ଗୋଟେ ସାଇଡ଼୍ ଏକ୍ସ ଏନ୍ ବନେଇଲି, ଆଉ ଯେଉଁ ମାଇନସ୍ ସବୁବେଳେ ମାଇନସ୍ ଟୁ ମାଇନସ୍ ଟୁ ମାଇନସ୍ ଟୁ ଏନ୍ଟା, ଏଠି ଏନ୍ଟା ମାଇନସ୍ ଟୁ ବସିଗଲା, ତାହେଲେ କେତେ ଆସିଲା ଏଠି? ଏନ୍ ଇଣ୍ଟୁ ଏମ୍ ମାଇନସ୍ କେତେଟା ଏନ୍ ଥିଲା, କେତେଟା ଦୁଇ ଥିଲା, ଏନ୍ଟା ଦୁଇ ଥିଲା, ତାହେଲେ ମାଇନସ୍ ଟୁ ଏନ୍, ତାହେଲେ ଆସିଲା କେତେ? ଏନ୍ ଏମ୍ ମାଇନସ୍ ଟୁ ଏନ୍, ତାହେଲେ ଚେକ୍ କର ଏନ୍ ହେଉଛି କ'ଣ ନା, ନମ୍ବର ଅଫ୍ ଟର୍ମ, ଏନ୍ ହେଉଛି କ'ଣ ନମ୍ବର ଅଫ୍ ଟର୍ମ, ଏମ୍ କ'ଣ, ଏମ୍ ହେଉଛି ଆମର ମିନ୍, ଆଚ୍ଛା ଟୁ ହେଉଛି କ'ଣ ଯେଉଁ ସଂଖ୍ୟାଟା ଦେଇଛି, ଏନ୍ କ'ଣ ନା ନମ୍ବର ଅଫ୍ ଟର୍ମ, ତାମାନେ କ'ଣ କ'ଣ ଲାଗୁଛି ଏଠି ଜାଣିଦେଇଥାଉ। ତାହେଲେ ଫ୍ରମ୍ ଏଇ ଯେଉଁ ଉପରୁ ଆମେ କ'ଣ ପାଇଲେ ଦେଖ, ଯଦି ସମେସନ୍ ଏକ୍ସ ଆଇ ମାଇନସ୍ ଏ କହିଲା, ତାହେଲେ କେତେ ଆସିବ? ଏନ୍ ଏମ୍ ମାଇନସ୍ ଏ ଏନ୍, କାହିଁକି ଦେଖ ଏଠି ଏନ୍ ଏମ୍ ମାଇନସ୍ ଟୁ ଏନ୍ ଯେଉଁ ଲେଖା ହେଉଥିଲା, ସେମିତି ଏଠି ଏ ଥିଲା ବୋଲି କେତେ ଆସିଲା? ଏ ଏନ୍ ଆସିଲା, ତାହେଲେ ଏନ୍ କ'ଣ, ଏନ୍ ହେଉଛି ନମ୍ବର ଅଫ୍ ଟର୍ମ, ଏମ୍ କ'ଣ, ଏମ୍ ହେଉଛି ମିନ୍, ହେଲା। ଆଚ୍ଛା, ତାହେଲେ ଏଇ ଯେଉଁ ଏନ୍ ଏମ୍, ଏନ୍ ଏମ୍ଟା କ'ଣ, ଏନ୍ ଏମ୍ ହେଉଛି ସମ୍, ସମ୍ ମାଇନସ୍ ଏନ୍ଟା ଏ ଥିବ ନା, କାରଣ ଯେହେତୁ ଏକ୍ସ ୱାନ୍ ମାଇନସ୍ ଏ, ଏକ୍ସ ଟୁ ମାଇନସ୍ ଏ, ଏକ୍ସ ଥ୍ରୀ ମାଇନସ୍ ଏ, ଏକ୍ସ ଫୋର୍ ମାଇନସ୍ ଏ, ଅପ୍ ଟୁ ଏକ୍ସ ଏନ୍ ମାଇନସ୍ ଏ, ଯେତେବେଳେ ଏକ୍ସ ୱାନ୍ ଏକ୍ସ ଟୁ ଏକ୍ସ ଥ୍ରୀ ଏଗୁଡ଼ା ସବୁ ମିଶେଇବା, ଏଇଟା ଆସିଲା ଏନ୍ ଏମ୍ ହେଲା, ଯଦି ମାଇନସ୍ ଏ ମାଇନସ୍ ଏ ମାଇନସ୍ ଏ ଏନ୍ଟା ମିଶେଇବା, ଏଇଟା ମାଇନସ୍ ଏ ଏନ୍ ହେଲା, ହେଲା। ଆଉ ସେ ଯଦି ପ୍ଲସ୍ ରହିବ, ତାହେଲେ ଏଠି ପ୍ଲସ୍ ରହିଯିବ, ଆଉ ଯଦି ଦେଖ ଯଦି ଏମିତି ଥାଏ, ଏଠି ଏ ହେଉଛି ଏନି ନମ୍ବର, ଏଠି ମିନ୍କୁ ବସେଇଦେଲା ଆଉଥରେ ଦେଖିବା କ'ଣ ଆସୁଛି, ଏକ୍ସ ଆଇ ମାଇନସ୍ ଏମ୍, ଏକ୍ସ ଆଇ ମାଇନସ୍ ଏମ୍ଟା କ'ଣ ଆସିବ, ସେମିତି ଏକ୍ସ ୱାନ୍ ମାଇନସ୍ ଏମ୍, ଏକ୍ସ ଟୁ ମାଇନସ୍ ଏମ୍, ଏକ୍ସ ଥ୍ରୀ ମାଇନସ୍ ଏମ୍, ଏକ୍ସ ଫୋର୍ ମାଇନସ୍ ଏନ୍, ଅପ୍ ଟୁ ଏକ୍ସ ଏନ୍ ମାଇନସ୍ ଏମ୍, ତ ଏମିତି କରିବି ନା, ଏକ୍ସ ଏକ୍ସ ୱାନ୍ ପ୍ଲସ୍ ଏକ୍ସ ଟୁ ପ୍ଲସ୍ ଏକ୍ସ ଥ୍ରୀ ଡଟ୍ ଡଟ୍ ଏଇ ବାହାରିଲା ଏଠି ଅପ୍ ଟୁ ଏକ୍ସ ଏନ୍ ପର୍ଯ୍ୟନ୍ତ, ଏଇଟା କେତେ ହେଇଥିବ? ଏଇଟା ହେବ ଏନ୍ ଏମ୍ ହେବ, ଏଇଟା କେତେ ହେବ ନା, ଏଇଟା ହେବ ଏନ୍ ଏମ୍। ଆଚ୍ଛା, ଏଇ ଯେଉଁ ଏମ୍ଟା ଅଛି, ଏମ୍ଟା ହେଉଛି କେତେ ହେବ, କେତେଟା ଏମ୍ ଥିବ ନା, ଏକ୍ସ ୱାନ୍ ମାଇନସ୍ ଏମ୍, ଏକ୍ସ ଟୁ ମାଇନସ୍ ଏମ୍, ଏମିତି ଅପ୍ ଟୁ ଏକ୍ସ ଏନ୍ ମାଇନସ୍ ଏମ୍, ତାହେଲେ ଏନ୍ଟା ଏମ୍ ଥିବ, ତାହେଲେ ଏଟା କେତେ ହେଇଯିବ ନା, ଏନ୍ ଏମ୍ ହେଇଯିବ, ତାହେଲେ ଏନ୍ ଏମ୍ ମାଇନସ୍ ଏନ୍ ଏମ୍ ଇକ୍ୱାଲ୍ ଟୁ ଜିରୋ ହେଇଗଲା। ତାହେଲେ ଏଠି ଦେଖ, ଏଠି ଏମ୍, ଏଠି ଯେଉଁ ଏମ୍ଟା ଦେଇଛି ନା, ଏମ୍ ହେଉଛି କ'ଣ, ମିନ୍, ମିନ୍ ଦେଇଥିବ, ଯଦି ଆମେ କୌଣସି ଏକ୍ସ ଆଇରୁ ମିନ୍ ମାଇନସ୍ କରିବା, ଏମ୍ ସମେସନ୍ ଥିବ, ତାହେଲେ ଏଇଟା ଭ୍ୟାଲୁ କେତେ ଯେଉଁ ନା, ଜିରୋ ହେଇଯିବ। ତମ କୋଶ୍ଚିନ୍ ଏବେ ଚେକ୍ କର, ତମ କୋଶ୍ଚିନ୍ କ'ଣ ଦେଇଥିଲେ, ମିନ୍ ମିନ୍ ଦେଇଛି, ମୁଁ ଏମ୍ ନେଉଥିଲି, କିନ୍ତୁ ତମ ଏଠି କୋଶ୍ଚିନ୍ରେ ମିନ୍ ଦେଇଛି ଏକ୍ସ ବାର୍। ଓକେ, ପଚାରିଛି କ'ଣ ନା, ସମେସନ୍ ଏକ୍ସ ଆଇ ନା, ଏଫ୍ ଆଇ ଏକ୍ସ ଆଇ ମାଇନସ୍ ଏକ୍ସ ବାର୍ ଇକ୍ୱାଲ୍ ଟୁ କେତେ ଆସିବ? ଆଚ୍ଛା, ଏଫ୍ ଆଇ ଏକ୍ସ ଆଇ ହେଉଛି କ'ଣ, ଏଫ୍ ଆଇ ଏକ୍ସ ଆଇ ହେଉଛି ସମ୍ ବାହାର କରିବା, ସମ୍ଟା କ'ଣ, ଏଫ୍ ଆଇ ଏକ୍ସ ଆଇ ଦେଖ ଏଇ ପେପରରେ ଲେଖା କର, ଏ ସମେସନ୍ ଏଫ୍ ଆଇ ଏକ୍ସ ଆଇ ଭ୍ୟାଲୁ କେତେ ବାହାର କରିଥିଲି ନା, ମିନ୍ ଇଣ୍ଟୁ ନମ୍ବର, ତାର ମିନ୍ କେତେ, ଏଠି ମିନ୍, ଏଠି ମିନ୍ କେତେ ଦେଖ, ଏଫ୍ ଆଇ ଏକ୍ସ ର ଭ୍ୟାଲୁ କେତେ, ମିନ୍ ହେଉଛି କେତେ ନା, ଏକ୍ସ ବାର୍ ଇଣ୍ଟୁ ନମ୍ବର ହେଉଛି କେ ନା, ଏନ୍। ଆଚ୍ଛା, ଏଠି ଯେଉଁ ଏଠି ଯାହା ଥାଉ, ଏଠି ଯେତେବେଳେ ଏ ଥିଲା, ଏ ଏନ୍ ହେଉଥିଲା, ଏମ୍ ଥିଲା, ଗୋଟେ କଲ୍ଟା ଆସିଲା ବୋଲି କଟିଗଲା, ହେଲା, ଦେଖ ଚେକ୍ କର,
मीन एटी देखा दला एक्स बार एटा दला एफआई एक्सआई माइनस एक्स बार अच्छा एफआई एक्सआई रो वैल्यू केते एपोट बाहर कर जे एफआई एक्सआई रो वैल्यू केते ना एम इनटू एन एम कोन एम होची मीन एन होची नंबर ताले एफआई एक्सआई रो वैल्यू एट पुट करली एफआई एक्सआई रो वैल्यू केते मीन मीन होची के एक्स बार आ नंबर होची एन माइनस केते रहइबो एठी जतले हमर थला एठी ए रहउथला देखो क्वेश्चन देखो एठी ए रहउथला एन लिखाउथला 2 रहउथला 2n लिखाउथला एम रहउथला एमएन लिखाउथला सेमती एक्स बार अछि माने एन इनटू एक्स बार लिखा जइबो तने एन इनटू एक्स बार माइनस एन इनटू एक्स इक्वल टू 0 तने एटा डायरेक्ट मन रखिबो जदि समेशन एक्स आई माइनस मीन कर देला माइनस मीन कर देई ब्रैकेट एम दे दिथिबो तार अर्थ त बुझियो पडिबो तने एक्स रे मीन होजि केते एक्स1 प्लस सॉरी एटा भले खोली लेख एक्स1 माइनस मीन प्लस एक्स2 माइनस मीन प्लस एक्स3 माइनस मीन डॉट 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 चलला अप टू एक्सएन माइनस मीन ताले बर्तमान देखले एक्स1 एक्स2 एक्स3 अप टू एक्सएन पर्यंत एटा मिसि केते हिजिबो एमएन हिजिबो माइनस देखो एटीएम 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 सब बडे एम गोटे डायलन तने एन टाइम आइला सही एन एम हला तने दैट इज इक्वल टू 0 तने जतले गोटे एक्स आई रु मीन माइनस हुए आंसर आसे 0 ओके okay?